ବୃଦ୍ଧଙ୍କ କାନ୍ଧରେ ତିନି ଦିବ୍ୟାଙ୍ଗ ପୁଅ ଓ ସ୍ତ୍ରୀଙ୍କ ବୋଝ, ଚିକିତ୍ସା କ୍ଷେତ୍ରରେ ଅର୍ଥ ସାଜିଛି ମୁଖ୍ୟ ବାଧକ। ସରକାରୀ ସହାୟତା ଏହି ପରିବାର ପାଇଁ ସାତ ସ୍ୱପ୍ନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ବ୍ରାହ୍ମଣପଡ଼ା ଗ୍ରାମର ଅସହାୟ ବୃଦ୍ଧ ପୀତାମ୍ବର ମହାପାତ୍ର। ଚାରି ପୁଅରୁ ତିନି ଜଣ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପୀତାମ୍ବରଙ୍କ ସ୍ତ୍ରୀ ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ପୁଅମାନେ ରୋଜଗାର କରି ପରିବାର ପୋଷିବା ନେଇ ପୀତାମ୍ବରଙ୍କ ଆଶାକୁ ବଳିଯାଇଛି ତିନି ଦିବ୍ୟାଙ୍ଗ ପୁଅ ଓ ରୋଗାକ୍ରାନ୍ତ ସ୍ତ୍ରୀଙ୍କ ବୋଝ। ଚାରି ପ୍ରାଣୀଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଇବା ପୀତାମ୍ବର ଏବଂ ପୁଅ ଶ୍ୟାମସୁନ୍ଦରଙ୍କ ପାଇଁ କଷ୍ଟକର ବ୍ୟାପାର। ଏଭଳି ସ୍ଥିତିରେ ରୋଗାକ୍ରାନ୍ତ ପରିବାରବର୍ଗଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରମୁଖ ବାଧକ। ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଦୁଃଖ କଷ୍ଟରେ ଦିନ କାଟୁଥିବା ବେଳେ ଅର୍ଥ କେଉଁଠୁ ଆସିବ, ଚିକିତ୍ସା କେମିତି ହେବ, ସେ ନେଇ ଚିନ୍ତାରେ ଅସହାୟ ବାପ ପୁଅ। ଜମାକି ଯେତିକି ତ ଆଣୁ ଯାଇକି ଆଣୁଛି, ଯେତେ ଆଉ କରିବି କ'ଣ, ମୋର ବନ୍ଧୁବାନ୍ଧବ ଦେଖି ଯିଏ ଯେଉଁଠି ଦେବ, ଯିଏ ତା ସହିତ ଟିକେ ମୋର ଭଲ ସମ୍ପର୍କ ଅଛି, ଆଉ ମାଗିଦେଲେ ଶହେ ଦେବ କି ମୁଁ ଔଷଧଟା ଆଜି ଘିନି ଆସିବି, ଏମିତି ଆଜ୍ଞା ଇଏ କରୁଛି ଆଉ କ'ଣ ସମସ୍ତଙ୍କୁ କ'ଣ କହୁଛି। ମୁଁ ବହୁ ଅସୁବିଧାରେ ଚଳୁଛି ଆଜ୍ଞା, ଜଗନ୍ନାଥ ଡାକୁଛି କେମିତି ମୋତେ ଘର ଖଣ୍ଡେ ମିଳିଯାଉ, ମୁଁ ଏମାନଙ୍କୁ ଧରିକି ଚଳିବି ଆଜ୍ଞା, ଆଉ କିଛି ନାହିଁ, ମୁଁ ବହୁ ଅସୁବିଧାରେ ଆଜ୍ଞା ଚଳୁଛି, କିଛି ଆଜ୍ଞା ଗୋଟେ ଟୋକା ପାଇଲି ନାହିଁ, ମୁଁ ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ପାଇଲି ନାହିଁ। ଦୁଃଖ ଦୁର୍ଦ୍ଦିନରେ ଦିନ କାଟୁଥିବା ଏହି ପରିବାର ପାଇଁ ସରକାରୀ ସହାୟତା ସତେ ଯେମିତି ବହୁ ଦୂର। କେବଳ ରାସନ କାର୍ଡ଼ରେ ଗଣ୍ଡେ ଚାଉଳ ମିଳୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ପରିବାର ପାଖରେ ନାହିଁ ଖଣ୍ଡିଏ ପକ୍କା ଘର। ରୋଗାକ୍ରାନ୍ତ ପରିବାରବର୍ଗଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇଦେବା ସହ ଘର ଖଣ୍ଡିଏ ଯୋଗାଇଦେବାକୁ ପୀତାମ୍ବର ବାରମ୍ବାର ଅନୁରୋଧ କରୁଥିଲେ ବି ଭାଙ୍ଗୁନି ପ୍ରଶାସନ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ। ଗୋଟିପଟେ ରାଜ୍ୟ ସରକାର ଗରିବଙ୍କ ପାଇଁ ଗଣ୍ଡା ଗଣ୍ଡା ଯୋଜନା କରୁଥିବା ପ୍ରଚାର ପ୍ରସାର କରୁଛନ୍ତି। ଏଭଳି ସ୍ଥିତିରେ ଏହି ଗରିବ ପରିବାର ଏସବୁ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ ଯୋଜନା ଯୋଗାଇଦେବାକୁ ଦାବି କରିଛନ୍ତି ପୀତାମ୍ବରଙ୍କ ପଡ଼ୋଶୀ। ଅନ୍ୟପଟେ ଏନେଇ ଅଭିଯୋଗ ପରେ ପୀତାମ୍ବରଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସତ୍ୟବାଦୀ ବିଡ଼ିଓ। ବହୁତ ଅସୁବିଧା ସ୍ଥଳରେ ସେ ଜଣେ ଚଳୁଛନ୍ତି ବର୍ତ୍ତମାନ ଘରରେ, ବର୍ତ୍ତମାନ ଆଉ କ'ଣ କରେ, ତାଙ୍କ ତ କେହି ରୋଜଗାର କରିବାକୁ କେହି କ୍ଷମତା ନାହାନ୍ତି, ତିନି ଜଣ ଲୋକ ତିନୋଟିଆ ଖନା ପୁରାପୁରି ଘରେ ବସିଛନ୍ତି, ଘରେ ରୋଗିଣା ମାଆଟିଏ ବର୍ତ୍ତମାନ ଏହି ଅବସ୍ଥା ସେମାନେ ଅଛନ୍ତି। ଏ ଯେଉଁ ସତ୍ୟବାଦୀ ମହାପାତ୍ର, ତାଙ୍କର ତିନିଟା ଖନା କାଲ ପିଲା, ତାଙ୍କର କେହି ରୋଜଗାର ପିଲା ନାହାନ୍ତି, ଆଉ ସେ ଚଳିବା ବିନା ଭାରି ଅସୁବିଧା ହେଉଛନ୍ତି, ଆଉ ଆମେ ଗାଁ ବାଲା କିଛି ତାଙ୍କୁ ସାହାଯ୍ୟ କରୁଛୁ। ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ଏହି ଗରିବ ପରିବାରକୁ କେବେ ସରକାରୀ ସୁବିଧା ସହଯୋଗ ମିଳୁଛି, କେବେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟୁଛି ଦେଖିବାକୁ ଅପେକ୍ଷା। ଔଷଧ ଟିକେ କିଣିବା ପାଇଁ ମଧ୍ୟ ପାଖରେ ପଇସା ନାହିଁ, ୟାଠୁ ତାଠୁ ମାଗିଯାଚି କେତେ ଦିନ ବା ଚଳିବେ, କାହିଁକି ଚୁପ୍ ବସିଛନ୍ତି ସରକାର, କାହିଁକି ନୀରବ ରହିଛନ୍ତି ସତ୍ୟବାଦୀର ପ୍ରଶାସନିକ ଅଧିକାରୀ, କାହିଁକି ଦୃଷ୍ଟିଗୋଚର ହେଉନି ସେମାନଙ୍କର ଏ ଅସହାୟ ପରିବାର ଉପରେ। ତେବେ ଦେଖିବାକୁ ବାକି ରହିଲା ଅର୍ଗସରେ ଖବର ପ୍ରସାରଣ ପରେ କେବେ ତେଜୁଛି ପ୍ରଶାସନ, ଆଉ କେବେ ମିଳୁଛି ସରକାରୀ ସହାୟତା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।